ଜୟ ଜଗନ୍ନାଥ। ଆପଣ କହିପାରିବେ କି, ପୁରୀ ସମୁଦ୍ର ପରେ ପରେ କ'ଣ ଅଛି? ଆଖିକୁ କେବଳ ଜଳମୟ ଦିଶୁଥିବା ସେ ଆରପଟରେ ବି ଜଳ ଅଛି ନା ସ୍ଥଳ? ଆପଣ କେବେ ଭାବିଛନ୍ତି କି, ସମୁଦ୍ର ସରିବା ପରେ କ'ଣ ଆରମ୍ଭ ହୁଏ? ଯଦି ଏଭଳି କିଛି ପ୍ରଶ୍ନ ଆପଣଙ୍କ ମନକୁ ଆନ୍ଦୋଳିତ କରୁଛି, ତାର ଉତ୍ତର ପାଇଛନ୍ତି କି? ଖୋଜିଛନ୍ତି କି ତାର ଉତ୍ତର? ଜଗନ୍ନାଥ ଧାମ ପୁରୀ ଗଲେ ମନ୍ଦିର ଯାଇ ଜଗାର ଦର୍ଶନ କରିବା ସହ ସମୁଦ୍ର କୂଳ ବୁଲିବା ସଉକ ପ୍ରାୟ ସଭିଙ୍କ ଭିତରେ ଥାଏ। କୁହାଯାଏ, ନୀଳାଚଳ ଯାଇ ଦରିଆ ନ ବୁଲିଲେ କାଳିଆକୁ କୁଆଡ଼େ ଭଲ ଲାଗେନି। ଆଜି ବି ଲୋକଙ୍କ ମଧ୍ୟରେ ବିଶ୍ୱାସ ରହିଛି ଯେ ମନ୍ଦିରରୁ ଫେରି ସମୁଦ୍ର କୂଳରେ ଘେରାଟେ ମାରିଦେଲେ ପୁରୀ ଯିବା ସାର୍ଥକ ହେଇଯାଏ। ସମୁଦ୍ର କୂଳରେ ବୁଲିବାକୁ କାହାକୁ ବା ଭଲ ଲାଗେନି? ସନ୍ଧ୍ୟାରେ ସୁଲୁସୁଲିଆ ପବନର ମଜା ସହ ସମୁଦ୍ରର ଗର୍ଜନ ମନକୁ ଅପୂର୍ବ ଶାନ୍ତି ଦିଏ। ଯେଉଁଠିକୁ ଚାହିଁଲେ ଖାଲି ଜଳ ହିଁ ଜଳ ଦିଶେ। ପିଲାଦିନେ ମୁଁ ଅନେକ ଥର ଭାବେ, ସମୁଦ୍ର କ'ଣ ସରେନି? ସତରେ କ'ଣ ସମୁଦ୍ରର ଅନ୍ତ ନାହିଁ? ହେଲେ ସତ କଥା ହେଲା, ସମୁଦ୍ରର ବି ଅନ୍ତ ଅଛି। ସମୁଦ୍ର ବି ସରିଯାଇଛି ନିର୍ଦ୍ଦିଷ୍ଟ ଏକ ଜାଗାରେ। ପୁରୀ ସମୁଦ୍ର ପରେ ପରେ ରହିଛି ବରଫ ଦ୍ୱାରା ଘେରି ରହିଥିବା ଆଣ୍ଟାର୍କଟିକାର ମାଳଦ୍ୱୀପ। ପୁରୀରେ ଥିବା ସମୁଦ୍ର ବା ବଙ୍ଗୋପସାଗର ସିଧା ଯାଇ ମିଶିଛି ଭାରତ ମହାସାଗରରେ। ତେଣୁ ଏହି ପାର୍ଶ୍ୱରେ କେବଳ ସମୁଦ୍ରର ବିଶାଳ ଜଳଭାଗ ବ୍ୟତୀତ ଆଉ କିଛି ଦିଶୁନଥିଲେ ବି ଯେଉଁଠି ଜଳଭାଗ ସରିଛି, ସେଠି ସ୍ଥଳଭାଗର ଏକମାତ୍ର ବରଫ ଦେଶ ଆଣ୍ଟାର୍କଟିକା ରହିଛି। Thank you.